ନିଜ ସ୍ତ୍ରୀ ହୋଇଗଲା ପର, ପର ସ୍ତ୍ରୀ ଲାଗି ଅତି ନିଜର। ଆଜିର ଏହି କଳୁଷିତ ଦୁନିଆରେ କାହାକୁ ନିଜର ଭାବିବା ଭୁଲ। ଆଜି ଯେ ନିଜର, କାଲି ସେ ପର। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ସଂସାର। କାଲି ଯେ ପର, ସେ ଆଜି ନିଜର। ହଁ ଆଜ୍ଞା, ଆମେ କହିବାର ତାତ୍ପର୍ଯ୍ୟ, ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଏ ସମ୍ପର୍କକୁ ନେଇ ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ବିସ୍ମିତ ଲାଗେ। ବିତିଯାଇଥିବା କାଲିର ସମ୍ପର୍କ ଆଉ ଆସନ୍ତାକାଲିର ଆଉ ଏକ ନୂଆ ସମ୍ପର୍କ କିଏ ଜାଣି କାହାକୁ ନେଇ କେଉଁ ପରିସ୍ଥିତିରେ କେଉଁ ସ୍ଥାନରେ ଠିଆ କରାଇବ, ତାହା ଜାଣିବା ପାଇଁ ମୁସ୍କିଲ। ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସାତକଳସ, ଆଠ ଦୀପ ଓ ହୋମନିଆକୁ ସାକ୍ଷୀ ରଖି ବିବାହ ମଣ୍ଡପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବିବାହର କିଛି ବର୍ଷ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ କାହାର ନଜର ଲାଗିଲା କି ଜାଣି ଏମିତି ଏକ ହସଖୁସି ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଏତଲାକାରୀ ତୁଳସୀ ଜେନାଙ୍କ ଏତଲାକ୍ରମେ ସେ ଏକତାଳ ଗ୍ରାମର ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କୁ ଦଶ ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ତୁଳସୀ ଓ ସ୍ୱାମୀ ଅଜୟଙ୍କ ଔରସ୍ୱରୁ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା, କିନ୍ତୁ ସ୍ୱାମୀ ନିଜ ସ୍ତ୍ରୀର ଅଜାଣତରେ ଚାନ୍ଦିମାଳ ଅଞ୍ଚଳରେ ଗୋଟିଏ ସ୍ତ୍ରୀ ଲୋକ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଥିଲେ। କିନ୍ତୁ ଏହି ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ତାର ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାନ୍ଦିମାଳି ଅଞ୍ଚଳର ଜୈନିକ ସ୍ତ୍ରୀ ଲୋକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବାକୁ ମନସ୍ଥିର କରିଥିଲା। ସେ ତାର ପ୍ରଥମ ସ୍ତ୍ରୀ ତୁଳସୀକୁ କିଛି ନ ଜଣାଇ ଆଜି କୋର୍ଟରେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଯାଇଥିବା ସମୟରେ କୌଣସି ସୂତ୍ରରୁ ଅଜୟଙ୍କର ପ୍ରଥମ ସ୍ତ୍ରୀ ଏ ବିବାହ ବାବଦରେ ଖବର ପାଇଥିଲେ। ସେ ଘଟଣା ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ନିଜ ଶ୍ୱଶୁର ଓ ପୁଅଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ନିଜ ସ୍ୱାମୀଙ୍କ ସହିତ ଚାନ୍ଦିମାଳି ଅଞ୍ଚଳର ସେହି ସ୍ତ୍ରୀ ଲୋକଟିକୁ ଦେଖି ତୁଳସୀ ଓ ଅଜୟଙ୍କ ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୁଅର ଏଭଳି କାର୍ଯ୍ୟକୁ ଦେଖି ରାଗରେ ନିଜ ପୁଅ ସହିତ ଚାନ୍ଦିମାଳି ଅଞ୍ଚଳର ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣି ବାସୁଦେବପୁର ପୋଲିସରେ ଜିମା ଦେଇଥିବାର ଦେଖିବାକୁ ମିଳିଥିଲା। ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ସମୟରେ ବଜାରର ଲୋକମାନେ ଏପରି ଘଟଣାକୁ ଦେଖି ଚକିତ ହେବା ସହିତ କ'ଣ ପାଇଁ ଆଉ କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି ତାହା ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଟୁପୁରୁ ଟାପର ହେଉଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ଅଜୟ ଚାନ୍ଦିମାଳିର ସମ୍ପୃକ୍ତ ଯୁବତୀଙ୍କ ପାଖରୁ ଏହି ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ମୋ ନାତିକି ମୁଁ ମେଡିକାଲ ଧରିକି ଆସିଥିଲି, ସେ ବୋଉକୁ ଆଉ ନାତିକି ଘରକୁ ମେଡିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି, ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ। କୋର୍ଟ ସେପଟରେ ହେଇ ବାହାରେ ଗୋଟେ ଦୋକାନ ପାନ ଦୋକାନରେ ବସିଥିଲେ। ମୋ ନାତି ଆଠ ବର୍ଷର ହେଇଗଲାଣି, ବର୍ତ୍ତମାନ ବା ମୁଁ କହୁଛି ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ, ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି। ମୁଁ ଥାନାରେ ତ ଚାକିରି ଛାଡ଼ିଲିନି। ମୋର ଗୋଟେ ପୁଅ ଅଛି ଦଶ ବର୍ଷର, ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ, ମୁଁ ସେଥିପାଇଁ ତାଙ୍କୁ ଧରିଲେ ସିଏ ମୋତେ ମରୁଛନ୍ତି। ଆସିଥିନି ବାସୁଦେବପୁର ମେଡିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇଟାରେ ଫୋନ୍ କଲେ ଆସିକି ଆମେ ଜାଣିଲୁ। ଆଠ ବର୍ଷ ମୁଁ ନିହାତି ଚାହୁଁଛି, ବା ହେଇନାହାନ୍ତି, ବା ହେବାକୁ ଯାଉଥିଲେ। ଦଶ ବର୍ଷ ହେଲାଣି। ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।